କେହି ଜଣେ କହିଥିଲା ଅପେକ୍ଷାର ଫଳ ମିଠା। ଚାଲନ୍ତୁ ଏହି କଥାଟିକୁ ଆମେ ଏକ କାହାଣୀ ମାଧ୍ୟମରେ ପ୍ରମାଣିତ କରିବା। ଯଦି କାହାଣୀଟିଏ ଭଲ ଲାଗେ ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଦିନେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣକୁ ପିଇବା ପାଇଁ ପାଣି ଆଣିବାକୁ କହିଲେ। ସେଥିମଧ୍ୟରୁ ଜଣେ ଶିଷ୍ୟ ପାଣି ଆଣିବା ପାଇଁ ବାହାରିଲେ, କିନ୍ତୁ ସେ ଜାଣିନଥିଲେ କେଉଁଠି ପାଣି ଅଛି ଆଉ କେଉଁଠିକି ଯିବ। ଏ କଥା ବୁଦ୍ଧକୁ ପଚାରିଲେ। ବୁଦ୍ଧ କହିଲେ, ତୁମେ ଚାରିଦିଗ ପଟେ ଯାଅ, ଯେଉଁ ଦିଗ ପଟେ ତୁମକୁ ଶୀତଳ ପବନ ଅନୁଭୂତ ହେବ ସେଇପଟେ ପାଣିର ସନ୍ଧାନ ନିଶ୍ଚୟ ମିଳିବ। ଏହି କଥା ଶୁଣି ଶିଷ୍ୟ ଜଣକ ବାହାରି ପଡ଼ିଲେ ଚାରିଦିଗକୁ ଯିବା ପାଇଁ। ସେ ଚାରିଦିଗ ଗଲେ। ଚାରିଦିଗ ଯିବା ପରେ ତାଙ୍କୁ ଉତ୍ତର ଦିଗରୁ ଶୀତଳ ପବନ ବହିବାର ଅନୁଭୂତ ହେଲା। ସେ ଆସି ଭଗବାନ ବୁଦ୍ଧଙ୍କ ନିକଟରେ କହିଲେ। ସେହି ଶିଷ୍ୟ ଜଣକ ଉତ୍ତର ଦିଗକୁ ପାଣି ଆଣିବା ପାଇଁ ପାତ୍ରଟିଏ ଧରି ବାହାରି ପଡ଼ିଲେ। କିଛି ଦୂର ଗଲା ପରେ ଏକ ପୋଖରୀ ଦେଖିଲେ। ସେ ପୋଖରୀରେ କିଛି ଲୋକ ଗାଧୋଉଥିଲେ, ତାହା ସହ କିଛି ପଶୁଜନ୍ତୁ ମଧ୍ୟ ଗାଧୋଉଥିଲେ, ଯାହାଦ୍ୱାରା କି ସେ ପୋଖରୀର ପାଣି ସମ୍ପୂର୍ଣ୍ଣ ଭାବେ ଖରାପ ଥିଲା। ସେ ଶିଷ୍ୟ ଜଣକ ସେଇଠିକାର ପାଣିକୁ ଦେଖି ସେହି ପାଣିରୁ କିଛି ନ ଆଣି ପୁଣି ବୁଦ୍ଧଙ୍କ ପାଖକୁ ଫେରିଗଲେ। ଭଗବାନ ବୁଦ୍ଧ ଶିଷ୍ୟଟିକୁ ଖାଲି ହାତରେ ଦେଖି ପଚାରିଲେ, କ'ଣ ହେଲା, ପାଣି ନ ଆଣି ଫେରିଆସିଲ? ଶିଷ୍ୟଟି ଉତ୍ତର ଦେଲା ଯେ ସେହି ପୋଖରୀର ପାଣି ପୁରା ଖରାପ ଥିଲା, ଯେହେତୁ ପାଣି ନ ଆଣି ଫେରିଆସିଲେ। ବୁଦ୍ଧ ପୁଣି ତାଙ୍କୁ କହିଲେ କିଛି ସମୟ ଅପେକ୍ଷା କରିବାକୁ। ସେହି ଶିଷ୍ୟଟି କିଛି ସମୟ ଅପେକ୍ଷା କଲେ। ପୁଣି କିଛି ସମୟ ପରେ ପାଣି ଆଣିବା ପାଇଁ ପାତ୍ରଟିଏ ଧରି ବାହାରିଲେ। ସେଠି ଗଲେ, ଦେଖିଲେ ଯେ ସେହି ପୋଖରୀର ପାଣି ପୁରା ନିର୍ମଳ ଏବଂ ପୁରା ସ୍ୱଚ୍ଛ ଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ଭାବିଲେ ଏହା ନିଶ୍ଚୟ ଭଗବାନ ବୁଦ୍ଧଙ୍କର କିଛି ନା କିଛି ଚମତ୍କାର। ସେହି ଶିଷ୍ୟଟି ସେଠୁ କିଛି ପାଣି ଧରି ପୁଣି ବୁଦ୍ଧଙ୍କ ପାଖକୁ ଫେରିଲେ ଆଉ ବୁଦ୍ଧଙ୍କୁ ଏସବୁ କଥା କହିଲେ ଯେ ପାଣି ପୁରା ନିର୍ମଳ ଥିଲା। ଏହା ଭଗବାନ ବୁଦ୍ଧଙ୍କର କିଛି ଚମତ୍କାରିତା ବୋଲି ସେ ଶିଷ୍ୟ ଜଣକ ଭାବୁଥିଲେ ଏବଂ ଏହି କଥା ହିଁ ଭଗବାନ ବୁଦ୍ଧଙ୍କୁ ପଚାରିଲେ। ବୁଦ୍ଧ କହିଲେ, ଏଥିରେ ମୋର କୌଣସି ହିଁ ଚମତ୍କାରିତା ନଥିଲା। ଏଇଟା ଖାଲି ଅପେକ୍ଷାର ଫଳ ହିଁ ଥିଲା। ଏହି କାହାଣୀଠାରୁ ଆମେ ଏତିକି ଶିଖିବାକୁ ପାଇଲୁ, ଯଦି କୌଣସି କାମ ସଫଳତାପୂର୍ବକ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ତାହେଲେ ଆମକୁ କିଛି ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ମନରେ କିଛି ରାଗ ଥାଏ ତାହେଲେ କିଛି ସମୟ ଅପେକ୍ଷା କଲେ ଆମର ସବୁକିଛି କାମ ସଫଳତାପୂର୍ବକ ସମ୍ପୂର୍ଣ୍ଣ ହେବ। ଅପେକ୍ଷା ହିଁ ସଫଳତାର ମୂଳ ଚାବିକାଠି ବୋଲି ବୁଦ୍ଧ ଏହି କାହାଣୀରେ ଦର୍ଶାଇଛନ୍ତି।